କ'ଣ ଆପଣଙ୍କ ଘରେ ମଧ୍ୟ ବଳକା ଭାତ ରହିଯାଉଛି? ଯଦି ରହିଯାଉଛି ତାହେଲେ ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ବନେଇକି ଦେଖେଇବି। ଆପଣମାନେ ଏହିପରି ବନେଇ ଖାଇବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ, ଆଉ ବଳକା ଭାତ ନଷ୍ଟ କରିବାକୁ ପଡ଼ିବନି। ଅରୁଆ ଭାତ ହେଉ କି ଉଷୁନା ଭାତ ହେଉ ଚଳିବ। ତାପରେ କ'ଣ କରିବେ, ମସଲାରେ ନେବେ ରସୁଣ, 2-3 ରସୁଣ ପାଖୁଡ଼ା ନେବେ, ତାପରେ ଅଦା ନେବେ କିଛି, ଲଙ୍କା ଯେତିକି ରାଗ ଖାଇବେ ସେଇ ହିସାବରେ ନେବେ, ଜିରା ଅଳ୍ପ ଟିକେ ନେବେ। ନେଇକି ଗ୍ରାଇଣ୍ଡର ଜାର୍ରେ ଦେଇଦେବେ, ଦେଇକି ତାକୁ ଆଉ ଟିକେ ଭାତ ଦେଇଦେବେ ଅଳ୍ପ ଟିକେ ଆଗେ, ଦେଇକି ମସଲାଟିକୁ ଭଲ ଭାବରେ ଟିକେ ପେଷ୍ଟ ବନେଇଲା ଭଳିଆ ହେଇଗଲା ପରେ ଆଉ ଯାହା ଭାତ ବଳକା ଭାତ ଥିବ ତାକୁ ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବେ। ଗ୍ରାଇଣ୍ଡର କଲାବେଳେ ଯଦି ଗ୍ରାଇଣ୍ଡିଙ୍ଗ ନ ହେବ ଅଳ୍ପ ଟିକେ ପାଣି ମିଶାଇ ନେବେ, ଅଧିକା ପାଣି ମିଶାଇକି କରିବେନି। ଅଧିକା ପାଣି ଯଦି ମିଶାଇ କରିବେ ସିଏ ଜମା ଭଲ ହେବ ନାହିଁ। ପାଣି ଯଦି ନ ଦେଇ କରିବେ ଏଇଟା ପରଫେକ୍ଟ ରହିବ। ଆପଣମାନଙ୍କ ଘରେ ଯଦି ଶିଳ ଅଛି ସେଇଥିରେ କରିନେଲେ ଆହୁରି ଭଲ ହେବ। ଗ୍ରାଇଣ୍ଡର କଲା ପରେ ଦେଖନ୍ତୁ ପେଷ୍ଟଟି ବନିକି ରେଡ଼ି ହୋଇଯାଇଛି। ଏବେ ଆମେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଅଳ୍ପ ଟିକେ ଦେଇଦେବା ଚାଟ୍ ମସଲା। ଦେଲା ପରେ ଏହିସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇଛି, ଏବେ ଆମେ ଦେଇଦେବା 1 ଚାମଚ ବେସନ, ଆଉ 1 ଚାମଚ କର୍ଣ୍ଣଫ୍ଲୋର। ଦେଲା ପରେ ଏହାକୁ ପୁଣି ଆଉ ଥରେ ଭଲ ଭାବରେ ଏହାକୁ ମିଶାଇ ନେବା। ମିଶାଇ ନେଲା ପରେ ଆପଣମାନେ ତେଲ ଜରି ହେଉ କି କ୍ଷୀର ଜରି, ସେଇ ଜରିରେ ସେହି ପେଷ୍ଟଟିକୁ ପୁରେଇ ନେବେ। ଦେଖନ୍ତୁ ମୁଁ ସବୁକୁ ପୁରେଇ ନେଉଛି। ତାପରେ କ'ଣ କରିବେ, ତଳ ଆଳୁ ଟିକେ ଛୋଟକି କାଟି ଦେଇଥିବେ, କାଟି ଦେଇକି ତେଲ ବସେଇ ଦେବେ କଡ଼େଇରେ। ବସେଇଲା ପରେ ତେଲ ଯେତେବେଳେ ଗରମ ହୋଇଯିବ ତାପରେ ଅଳ୍ପ ଅଳ୍ପ ଛୋଟ ଛୋଟ କରିକି ଦେଖନ୍ତୁ କିପରି ଭାବରେ ପକେଇ ଦେଇଛି, କୁରକୁରି ସେପ୍ ରହିଯିବ। ଆଉ ଏମିତି ବନେଇ ଖାଇବେ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏମିତି ବନେଇକି ଘରେ ବି ମଧ୍ୟ ରଖିଦିଅନ୍ତୁ। ଛୋଟ ଛୁଆ ଆଉ ଦୋକାନରୁ କୁରକୁରି ଆଣିକି କିଣିକି ଖାଇବେନି, ଏଇଆକୁ ଖାଇବାକୁ ଭଲ ପାଇବେ। ଆଉ ଯେତେବେଳେ ବି ଖାଇବେ ଖାଇଲା ଟାଇମ୍ରେ ସେଥିରେ ଯଦି ଚାଟ୍ ମସଲା ଅଛି ତାହେଲେ ଅଳ୍ପ ଟିକେ ମିଶାଇକି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ଶେୟାର କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ବାଏ।